ଆଜିର ଏହି ଭିଡ଼ିଓରେ Plus 2 second year board exam 2023ରେ ଯେଉଁ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ଆସିବ, ଯାହାର 90% ପର୍ଯ୍ୟନ୍ତ ଗ୍ୟାରେଣ୍ଟି ରହିଛି ଯେ ଏହି କ୍ୱେଶ୍ଚନ୍ ଗୁଡ଼ିକ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ, ତାର ଗୋଟେ ଲିଷ୍ଟ ମୁଁ ପ୍ରିପେୟାର କରିଛି ଆଉ ତାର ଉତ୍ତର ମଧ୍ୟ ମୁଁ କହିବି। କିନ୍ତୁ ତା ପୂର୍ବରୁ ଆମେ 2023ର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଅଛି, ତାକୁ ଟିକେ ଜାଣିନେବା। ଗତ ବର୍ଷ 2022ରେ କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଅଲଗା ଥିଲା। 70% ସିଲାବସ୍ରୁ କ୍ୱେଶ୍ଚନ୍ ଆସିଥିଲା। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ସିଲାବସ୍ ବା 100% ସିଲାବସ୍ରୁ କ୍ୱେଶ୍ଚନ୍ ଆସୁଥିବାରୁ କ୍ୱେଶ୍ଚନ୍ ପ୍ୟାଟର୍ନ ଟିକେ ଅଲଗା ରହିଛି। ସମସ୍ତେ ସ୍କ୍ରିନ୍କୁ ଦେଖ। ଏଠାରେ ସମସ୍ତ ପ୍ରଶ୍ନଗୁଡ଼ିକ ତିନୋଟି ଗ୍ରୁପ୍, ଗ୍ରୁପ୍ ଏ, ବି, ସିରେ ବିଭକ୍ତ କରାଯାଇଛି। ଗ୍ରୁପ୍ ଏରେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ସ ରହିଛି, ଯେଉଁଟାକି କମ୍ପଲସରି, ମାନେ ସବୁ ପ୍ରଶ୍ନର ଉତ୍ତର ତୁମେ ଦେବାକୁ ବାଧ୍ୟ। ଫାର୍ଷ୍ଟ କ୍ୱେଶ୍ଚନରେ ରହିଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ଏଠାରେ ତୁମକୁ ଚାରୋଟି ଅପସନ୍ସ ମିଳିବ, ସେଥିରୁ ବାଛିକି ତୁମେ ଆନ୍ସର୍ ଲେଖିବ। ଏଠାରେ ଟୋଟାଲ୍ 15 ମାର୍କ ରହିଛି, ମାନେ 15ଟା କ୍ୱେଶ୍ଚନ୍କୁ 15 ମାର୍କ। କ୍ୱେଶ୍ଚନ୍ ନମ୍ବର 2, ଏଠାରେ ଫିଲ୍ ଇନ୍ the blanks ବା ଶୂନ୍ୟସ୍ଥାନ ପୂରଣ କର କିମ୍ବା ଗୋଟେ ଶବ୍ଦରେ ପ୍ରକାଶ କର, ଏମିତି କ୍ୱେଶ୍ଚନ୍ସ ଆସିବ। ଏଠାରେ ତୁମକୁ ଅପସନ୍ସ ମିଳିବନି, ତ ତୁମେ ନିଜ ମନରୁ ଭାବିକି ଲେଖିବ। ଏଠାରେ ମଧ୍ୟ ଟୋଟାଲ୍ 15ଟି କ୍ୱେଶ୍ଚନ୍ ରହିବ ଏବଂ ଏଇଟା 15 ମାର୍କ। ନେକ୍ସଟ ଆମେ ଯିବା ଗ୍ରୁପ୍ ବିକୁ। ଏଇଟା ସର୍ଟ ଟାଇପ୍ ଆନ୍ସର୍ ତୁମକୁ ଦେବାକୁ ପଡ଼ିବ। ମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 3ରେ ତୁମର ଦିଆଯାଇଛି "Answer within two or three sentences"। କେବଳ ଦୁଇଟି ସେଣ୍ଟେନ୍ସରେ ତୁମର ଆନ୍ସର୍ ତୁମେ କମ୍ପ୍ଲିଟ୍ କରିବ। ଏଠାରେ 14 ଗୋଟି କ୍ୱେଶ୍ଚନ୍ ରହିବ, ସେଥିରୁ ତୁମେ 11 ଗୋଟି ବାଛିକି କରିବ। ପ୍ରତ୍ୟେକ କ୍ୱେଶ୍ଚନ୍ରେ 2 ମାର୍କ ରହିବ, ତ ଟୋଟାଲ୍ ହେଇଗଲା ଆମର 22 ମାର୍କ। କ୍ୱେଶ୍ଚନ୍ ନମ୍ବର 4, ଏଠାରେ ଆଠଟି କ୍ୱେଶ୍ଚନ୍ ରହିବ, ସେଥିରୁ ବାଛିକି ତୁମେ ଛଅ ଗୋଟି କରିବ ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମେ ଛଅଟି ବାକ୍ୟ ମଧ୍ୟରେ ଦେବ। ପ୍ରତ୍ୟେକ କ୍ୱେଶ୍ଚନ୍ରେ 3 ମାର୍କ ରହିବ, ତ ଛଅଟି କ୍ୱେଶ୍ଚନ୍ ତ ଆମର ହେଇଗଲା ଟୋଟାଲ୍ 18 ମାର୍କ। ତାପରେ ଆମେ ଆସିବା ଗ୍ରୁପ୍ ସିକୁ। ଏଠାରେ ଏଇଟା ହେଉଛି ଆମର ଲଙ୍ଗ୍ ଆନ୍ସର୍ ଟାଇପ୍ କ୍ୱେଶ୍ଚନ୍ ସବୁ ଏଥିରେ ଆସିବ। ମାନେ ତୁମର ଟୋଟାଲ୍ ଛଅଟି କ୍ୱେଶ୍ଚନ୍ସ ତୁମକୁ ଦିଆଯିବ, ସେଥିରୁ ବାଛିକି ତୁମେ ଚାରି ଗୋଟି କରିବ। ଲଙ୍ଗ୍ କ୍ୱେଶ୍ଚନ୍ ଏଇଟା। ପ୍ରତ୍ୟେକ କ୍ୱେଶ୍ଚନ୍ରେ 7.5 ମାର୍କ ରହିବ, ତ ଚାରୋଟି ତୁମେ କରିବ, ତ ଟୋଟାଲ୍ ହେଇଗଲା ଆମର 30 ମାର୍କ। ତ ଏମିତି ଭାବରେ ସମସ୍ତ ମାର୍କସ୍ ଗୁଡ଼ିକୁ ଆମେ ଯଦି ମିଶାଇ ଦେବା, ତ ଆମର ହେଇଯାଉଛି ଟୋଟାଲ୍ 100 ମାର୍କସ୍। ବର୍ତ୍ତମାନ ଆମେ ଆମର ମେନ୍ ପଏଣ୍ଟକୁ ଯିବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ। ଏଠି କ୍ୱେଶ୍ଚନ୍ ଦିଆଯାଇଛି, ଦେଖ ପିଲାମାନେ। ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? କ୍ୱେଶ୍ଚନ୍, ମୁଦ୍ରା ତତ୍ତ୍ୱ କହିଲେ କ'ଣ ବୁଝ? ଚାରି ଗୋଟି ଅପସନ୍ସ ରହିଛି। ଅପସନ୍ସ ଏ, ପଶୁମାନଙ୍କ ବିଷୟରେ ଅଧ୍ୟୟନ, ବି, ଏକ ଅନୁଷ୍ଠାନ, ସି, ମୁଦ୍ରା ଅଧ୍ୟୟନର ବିଦ୍ୟା ଏବଂ ଡି, ପକ୍ଷୀମାନଙ୍କ ସମ୍ବନ୍ଧରେ ଅଧ୍ୟୟନ। ଏଠାରେ ଉତ୍ତର ହେଉଛି ସି, ମୁଦ୍ରା ଅଧ୍ୟୟନର ବିଦ୍ୟା ହେଲା। ନେକ୍ସଟ କ୍ୱେଶ୍ଚନ୍, କେତୋଟି ବେଦ ରହିଅଛି? ଅପସନ୍ସ ଦେଖିନିଅ, ଏକ, ଦୁଇ, ତିନି, ଚାରି। ଆନ୍ସର୍ ହେଉଛି ଡି, ଚାରି। କ୍ୱେଶ୍ଚନ୍ ନମ୍ବର 3, କେଉଁ ନଗରୀକୁ ମୃତ ନଗରୀ କୁହାଯାଏ? କେଉଁ ନଗରୀକୁ ମୃତ ନଗରୀ କୁହାଯାଏ? ଉତ୍ତର ଚାରୋଟି ରହିଛି ଏବଂ ଉତ୍ତର ହେଉଛି ବି, ମହେଞ୍ଜୋଦାରୋ ହେଲା, ମହେଞ୍ଜୋଦାରୋ। ଯଦି ଖାତା ରଖିଛ, ସମସ୍ତେ ଟିପି ନିଅ। କ୍ୱେଶ୍ଚନ୍ ନମ୍ବର ଏଠି ଅଛି, ନେକ୍ସଟ କ୍ୱେଶ୍ଚନ୍, କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ? କେଉଁ ସଂସ୍କୃତ ଶବ୍ଦରୁ ବେଦ ଶବ୍ଦ ଆନିତ? ଉତ୍ତର ହେଉଛି ସି, ବିଦ୍ ହେଲା। ନେକ୍ସଟ କ୍ୱେଶ୍ଚନ୍, ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ମହେଞ୍ଜୋଦାରୋଠାରେ ପ୍ରତ୍ନତାତ୍ତ୍ୱିକ ଖନନ କାର୍ଯ୍ୟ କିଏ ଆରମ୍ଭ କରିଥିଲେ? ଉତ୍ତର ଚାରୋଟି ଅପସନ୍ସ ରହିଛି, ଦେଖ। ଏଠାରେ ଉତ୍ତର ହେଉଛି ଟୁ, ରାଖାଲ ଦାସ ବେନାର୍ଜୀ ହେଲା, ଟୁ, ରାଖାଲ ଦାସ ବେନାର୍ଜୀ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସମସ୍ତେ ଦେଖିନିଅ। ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ଏଠାରେ ଚାରି ଗୋଟି ଅପସନ୍ ଦିଆଯାଇଛି। ଉତ୍ତର ହେଉଛି ଅପସନ୍ସ ଟୁ, ନୂଆଦିଲ୍ଲୀ ହେଲା, ନୂଆଦିଲ୍ଲୀ। ନେକ୍ସଟ, ବିକ୍ରମାଙ୍କ ଦେବ ଚରିତର ରଚୟିତା କିଏ? ଉତ୍ତର ହେଉଛି ଟୁ ବିହ୍ଲଣ। ବିହ୍ଲଣ ହେଉଛନ୍ତି ବିକ୍ରମାଙ୍କ ଦେବ ଚରିତର ରଚୟିତା। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ପାର୍ଶ୍ୱନାଥଙ୍କ ଦ୍ୱାରା ପ୍ରଚାରିତ ଚାରି ପ୍ରତିଜ୍ଞାରେ କେଉଁ ଗୋଟିଏ ମହାବୀରଙ୍କ ଦ୍ୱାରା ଯୋଗ କରାଯାଇଥିଲା? ହେଲା, ଚାରି ଗୋଟି ଅପସନ୍ ରହିଛି, ଅହିଂସା, ଆସ୍ତେୟ, ଅପରିଗ୍ରହ ଆଉ ବ୍ରହ୍ମଚର୍ଯ୍ୟ। ଉତ୍ତର ହେଉଛି ଆମର 4 ନମ୍ବର ଅପସନ୍, ବ୍ରହ୍ମଚର୍ଯ୍ୟ। ହେଲା, ମନେ ରହିଲା, ବ୍ରହ୍ମଚର୍ଯ୍ୟ। ନେକ୍ସଟ, ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ହେଲା, ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଉତ୍ତର ହେଉଛି ଅପସନ୍ ଏ, ଆରିସ୍ ଇ ମାମାଲିକ। ହେଲା, ଆରିଜ୍ ଇ ମାମାଲିକ, ଅପସନ୍ ଏ ବା 1, ନମ୍ବର 1। ନେକ୍ସଟ କ୍ୱେଶ୍ଚନ୍, କିଏ ମୋଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ? କିଏ ମୋଗଲ ସାମ୍ରାଜ୍ୟର ରାଜଧାନୀ ଆଗ୍ରାରୁ ଦିଲ୍ଲୀକୁ ସ୍ଥାନାନ୍ତରିତ କରିଥିଲେ? ଉତ୍ତର ହେଉଛି ଆମର ଅପସନ୍ 3 ନମ୍ବର, ଅପସନ୍ 3, ଶାହଜାହାନ। ହେଲା, ଶାହଜାହାନ ଆଗ୍ରାରୁ ଦିଲ୍ଲୀକୁ ତାଙ୍କ ରାଜଧାନୀ ପରିବର୍ତ୍ତନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଲକ୍ଷ୍ନୌଠାରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? କିଏ ଲକ୍ଷ୍ନୌଠାରେ 1857 ବିଦ୍ରୋହର ନେତୃତ୍ୱ ନେଇଥିଲେ? ହେଲା, ଏବଂ ଏହାର ଉତ୍ତର ହେଉଛି ଅପସନ୍ 2, ବେଗମ ହଜରତ ମହଲ। ହେଲା, ବେଗମ ହଜରତ ମହଲ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। କିଏ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ? କିଏ ଚିରସ୍ଥାୟୀ ବନ୍ଦୋବସ୍ତ ବା ଯାହା ଆମେ କହୁଛୁ ପରମାନେଣ୍ଟ ସେଟଲମେଣ୍ଟ ସିଷ୍ଟମ? ଉତ୍ତର ହେଉଛି ଅପସନ୍ 4, ଲର୍ଡ଼ କର୍ଣ୍ଣୱାଲିସ୍। ଲର୍ଡ଼ କର୍ଣ୍ଣୱାଲିସ୍। ହେଲା, ଅପସନ୍ 4 ହେଉଛି ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗୋଟି ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ କେବଳ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା ଏକ ଭୂମିକର ଥିଲା? ହେଲା, କେଉଁ ଗୋଟି ଦିଲ୍ଲୀରେ ସୁଲତାନ ରାଜତ୍ୱ ସମୟରେ କେବଳ ମୁସଲମାନମାନଙ୍କ ଠାରୁ ଆଦାୟ କରାଯାଉଥିବା ଏକ ଭୂମିକର ଥିଲା? ଦେଖୁଛ ତୁମେ, ଚାରି ଗୋଟି ଅପସନ୍ ରହିଛି। ଏମାନଙ୍କର ଭିତରୁ ଅପସନ୍ ଆମର ଏଇ ଯେଉଁ 2 ଅଛି, ଖାରଜ। ଖାରଜ ହେଉଛି ଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚନ୍, କେଉଁ ପୁସ୍ତକଟି ଶୂଦ୍ରକଙ୍କ ଦ୍ୱାରା ରଚିତ ହୋଇଥିଲା? ଉତ୍ତର ହେଉଛି, ଚାରି ଗୋଟି ଅପସନ୍ ରହିଛି, ଉତ୍ତର ହେଉଛି ତୁମର ଅପସନ୍ 2, ମୃଚ୍ଛକଟିକମ୍। ହେଲା, ମୃଚ୍ଛକଟିକମ୍। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରେ ପୋଡ଼ାମାଟିରେ ନିର୍ମିତ ଏକ ଜାହାଜ ଆବିଷ୍କୃତ ହୋଇଛି? କେଉଁଠାରେ ପୋଡ଼ାମାଟିରେ ନିର୍ମିତ ଏକ ଜାହାଜ ଆବିଷ୍କୃତ ହୋଇଅଛି? ଉତ୍ତର ହେଉଛି ଆମର option number 4, Lothal. Next question, ବୃହତ୍ ସଂହିତା କିଏ ରଚନା କରିଥିଲେ? ବୃହତ୍ ସଂହିତା କିଏ ରଚନା କରିଥିଲେ? ଚାରି ଗୋଟି ଅପସନ୍ସ ରହିଛି। ଏଠାରେ ଉତ୍ତର ହେଉଛି ଅପସନ୍ 2, ବରାହ ମିହିର। ହେଲା, ଅପସନ୍ 2, ବରାହ ମିହିର ହେଉଛି ଆମର ଉତ୍ତର। ନେକ୍ସଟ, କଣ୍ଟକ ଶୋଧନ କ'ଣ ଥିଲା? କଣ୍ଟକ ଶୋଧନ କ'ଣ ଥିଲା? ହେଲା, ଏହାର ଉତ୍ତର ହେଉଛି, ଏ ଚାରି ଗୋଟି ଅପସନ୍ ଭିତରୁ ଆମର ଉତ୍ତର ହେଉଛି ଅପସନ୍ 3, ବିଚାରାଳୟ। ହେଲା, ବିଚାରାଳୟ। ନେକ୍ସଟ, କେବେ ମଙ୍ଗଳ ପାଣ୍ଡେ 1857 ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ? କେବେ ମଙ୍ଗଳ ପାଣ୍ଡେ 1857 ବିଦ୍ରୋହର ଅଗ୍ନି ସଂଯୋଗ କରିଥିଲେ? ଚାରି ଗୋଟି ଅପସନ୍ ରହିଛି। ଏମାନଙ୍କର ଭିତରୁ ଆମର ଉତ୍ତର ହେଉଛି ଅପସନ୍ 1, 1857 ମାର୍ଚ୍ଚ 29 ତାରିଖ। ହେଲା, ମାର୍ଚ୍ଚ 29 ତାରିଖ ହେଉଛି ଆମର ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଏ? କବୀରଙ୍କ ଭଜନ ଗୁଡ଼ିକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅପସନ୍ 3, ଦୋହା। ଅପସନ୍ 3, ଦୋହା ହେଉଛି କବୀରଙ୍କ ଭଜନ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ when ସାଙ୍ଗ ଭାରତରେ ପଦାର୍ପଣ କରିଥିଲେ? ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ କାହା ରାଜତ୍ୱ ସମୟରେ ଚୀନ ପରିବ୍ରାଜକ when ସାଙ୍ଗ ଭାରତରେ ପଦାର୍ପଣ କରିଥିଲେ? ଚାରି ଗୋଟି ଅପସନ୍ ହେଉଛି। ଏମାନଙ୍କ ଭିତରୁ ଆମର ଉତ୍ତର ହେଉଛି ଅପସନ୍ 4, ହର୍ଷବର୍ଦ୍ଧନ। ହେଲା, ଉତ୍ତର ହେଉଛି ଅପସନ୍ 4, ହର୍ଷବର୍ଦ୍ଧନ। ନେକ୍ସଟ, ଚାନ୍ଦ ବରଦାଇଙ୍କ ରଚନା କ'ଣ ଥିଲା? ଚାନ୍ଦ ବରଦାଇଙ୍କ ରଚନା କ'ଣ ଥିଲା? ଏମାନଙ୍କର ଭିତରୁ ଆମର ଅପସନ୍ ଟୁ ହେଉଛି ଆମର ପ୍ରକୃତ ଉତ୍ତର, ପୃଥ୍ୱୀରାଜ ରାସୋ। ହେଲା, ଚାନ୍ଦ ବରଦାଇଙ୍କ ରଚନା ହେଉଛି ପୃଥ୍ୱୀରାଜ ରାସୋ, ଅପସନ୍ ଟୁ। ନେକ୍ସଟ କ୍ୱେଶ୍ଚନ୍, ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଆମର ଉତ୍ତର ହେଉଛି ଅପସନ୍ ଟୁ, ପ୍ରତ୍ନତତ୍ତ୍ୱ। ହେଲା, ପ୍ରତ୍ନତତ୍ତ୍ୱ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଏଠାରେ ଆମର ଉତ୍ତର ହେଉଛି ଅପସନ୍ ଥ୍ରୀ, ଲର୍ଡ଼ କର୍ଜନ। ମନେ ରହିଲା? ଅପସନ୍ ହେଉଛି three, option three, Lord Curzon. ସାହିତ୍ୟକୁ କ'ଣ କୁହାଯାଏ? ବୌଦ୍ଧ ସାହିତ୍ୟକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅପସନ୍ ଏ, ତ୍ରିପିଟକ। ମନେ ରହିଲା? ତ୍ରିପିଟକ, ଅପସନ୍ ଏ। ନେକ୍ସଟ, ଅର୍ଥଶାସ୍ତ୍ରର ପ୍ରଣେତା କିଏ ଥିଲେ? ଅର୍ଥଶାସ୍ତ୍ରର ପ୍ରଣେତା କିଏ ଥିଲେ? ଉତ୍ତର ହେଉଛି ଆମର option four, Kautilya. Option four, Kautilya. Next question, Harshacharita ପୁସ୍ତକର ରଚୟିତା କିଏ ଥିଲେ? ହର୍ଷଚରିତ ପୁସ୍ତକର ରଚୟିତା। ଉତ୍ତର ହେଉଛି ଆମର ବାଣଭଟ୍ଟ। ପୁରା ଲେଖା ହେଇନି, ଅପସନ୍ ଫୋର୍ ଏଠି ଅଛି ବାଣ, ଏଇଟା ହେଉଛି ଆମର ଉତ୍ତର। ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ। ନେକ୍ସଟ, ବିଷ୍ଣୁ ଶର୍ମା ତାଙ୍କର କେଉଁ ପୁସ୍ତକ ପାଇଁ ବିଖ୍ୟାତ ଥିଲେ? ବିଷ୍ଣୁ ଶର୍ମା ତାଙ୍କର କେଉଁ ପୁସ୍ତକ ପାଇଁ ବିଖ୍ୟାତ? ଉତ୍ତର ହେଉଛି ଆମର ଅପସନ୍ ଫୋର୍, ପଞ୍ଚତନ୍ତ୍ର। ହେଲା, ପଞ୍ଚତନ୍ତ୍ର ହେଉଛି ଆମର ଉତ୍ତର। କେଉଁ ବିଦେଶୀ ପରିବ୍ରାଜକଙ୍କୁ ଭାରତରେ ତୀର୍ଥଯାତ୍ରୀଙ୍କ ଯୁବରାଜ କୁହାଯାଏ? କେଉଁ ବିଦେଶୀ ପରିବ୍ରାଜକଙ୍କୁ ଭାରତରେ ତୀର୍ଥଯାତ୍ରୀଙ୍କ ଯୁବରାଜ କୁହାଯାଏ? ଉତ୍ତର ହେଉଛି ଅପସନ୍ ଟୁ, ହୁଏନସାଙ୍ଗ। ଅପସନ୍ ଟୁ, ହୁଏନସାଙ୍ଗ। ହେଲା, ଏଇଟା ହେଉଛି ଉତ୍ତର। ନେକ୍ସଟ, କେଉଁ ଶିଳାଲେଖରୁ ଖାରବେଳଙ୍କ ବିଷୟରେ ଅବଗତ ହୋଇପାରିବା? ଏହାର ଉତ୍ତର ହେଉଛି ଅପସନ୍ ୱାନ୍, ହାତୀଗୁମ୍ଫା। ହେଲା। ନେକ୍ସଟ, ଆମ ଦେଶର ଜାତୀୟ ଅଭିଲେଖାଗାର କେଉଁଠି ଅବସ୍ଥିତ? ଏହାର ଉତ୍ତର ହେଉଛି ଅପସନ୍ ୱାନ୍, ନୂଆଦିଲ୍ଲୀ। ହେଲା, ନୂଆଦିଲ୍ଲୀ ହେଉଛି ଆମର ଉତ୍ତର। ହରପ୍ପା ସଂସ୍କୃତି କେଉଁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା? ହରପ୍ପା ସଂସ୍କୃତି କେଉଁ ନଦୀର ଅବବାହିକାରେ ଗଢ଼ି ଉଠିଥିଲା? ଆମର ଉତ୍ତର ହେଉଛି ଅପସନ୍ ଥ୍ରୀ, ସିନ୍ଧୁ। ଆହୁରି କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ଯାହାକି ପରୀକ୍ଷାରେ 90% ପର୍ଯ୍ୟନ୍ତ ଆସିବାର ଗ୍ୟାରେଣ୍ଟି ରହିଛି, ଯେଉଁଟାକି ମୁଁ ତୁମକୁ ମୋର ନେକ୍ସଟ ଭିଡ଼ିଓରେ କହିବି। ପିଲାମାନେ, ତୁମକୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବନି।